ना गुफा देख लोगे। हो गई कि ना अच्छी पूरा सेपड़ को बाहर गुड़ रास्ता थी ना एड़ाई कितने गुंफा देख रही है आसमान इन्हें लेगा बाल्डा केव की नहीं हाँ पहले मैं पहुंच गया हूँ बाल्डा केव में सपोर्ट साइड वाला अच्छा रहा है ना सेकंड वाला कौन पड़ा था ना आई छोटा हाँ सर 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 फटो डा बिरोध कौन कर रहा है ना अरे ऐसे आसमान पत्थर के जीव तुम्हें आ दो आओ जीबागी अजी बा भीतर को लाओ जाई हो ने अपन को लाओ हां जीबागी ठाकुर टे से पर जूता पहन चंदी बा जाओ ना तुम खाली पत्र जा ने ये हो नहीं था आओ ने सही लगा Thank you.
ସିଧା ହିଁ ଗୁଣ୍ଡା ଲାଗିଲେ ତଳରେ ଚାରିପଟେ ସାର୍ ଆପଣ କୋଉଠୁ ଆସିଛନ୍ତି ଚଢିପାରୁ ନାହିଁ ଚାପି ଧରିଲ ଆସ ଆସ ଭିତରେ ଯାଇ ଏକ୍ସପ୍ଲୋର କରିବା ଆସ ଫାଇନାଲି ଆମେ ଗୋଟେ ଡେଞ୍ଜର ଜୋନ୍ ଯାଉଛୁ ଦେଖିବା କ'ଣ ହଉଛି ଦେଖିକି ନା ସାପ ଆପ ଏ ପାଣି କୁଟୁ ପଲାଣି ପ୍ରେସର ପୁରା ହାଇ ଅଛି ଥାର୍ଡ ଭ୍ୟାକ୍ସିନ୍ ହେଲେ ଭିତରୁ ଯାଇପାରିବ ଦେବେ ମୁହଁରେ ଟିକେ ପକା ଫ୍ଲାଶ୍ ଲାଇଟ୍ ତମର ଅନ୍ୟଥ ଉଠଉଛି ନା ଜଣା ପଡୁନି ଏଇଟା ବାଲଦା କେଭେ ଉଠେ କ'ଣ କହୁଛ ଯିବା
ମାଟି ପୁରା ଓଦା ହେଇକିନା ଅଛି ଚାଲ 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 ମାସ ଚାଲ ମୁଣ୍ଡ ପିଟିଗଲା ସେପଟ ରାଇଟ୍ ସାଇଡ୍ ସିଆଡ଼େ ଯାଇନୁ ଆମେ ତୁନା ନା ଟେଷ୍ଟ କର ବିରିୟାନୀ କେମିତି ଲାଗୁଛି ରୋ ଟେଷ୍ଟ କରେ ବାହାରୁ ନାଇଁ କ'ଣ ମଟନ ବିରିୟାନୀ ପିସ୍ ଗୋଟେ ଟେଷ୍ଟ କର ରାଇତାରେ କର ହଁ କେମିତି ଲାଗିଲା ଏକ ନମ୍ବର ପିଲିଆତି ଏ ପିଲିଆତି ବିରିୟାନୀ